ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ରାମଚଣ୍ଡୀ ମନ୍ଦିରର ପଡ଼ିଆରେ 400 ବର୍ଷରୁ ଉର୍ଦ୍ଧ ବାଲିଖଣ୍ଡ ଦଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ରିଟିଶ ଅମଳରୁ ହେଉଥିବା ଏହି ମେଳନଟି ବାଲିଖଣ୍ଡ ଚୌଧୁରୀ ଉଆଁସ ମେଳନ କମିଟିର ସଭାପତି ହରିହର ସାହୁ, ସମ୍ପାଦକ ଜୟନ୍ତ କୁମାର ମିଶ୍ର ଓ କୋଷାଧ୍ୟକ୍ଷ ମୁକ୍ତିକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ବାଲିଖଣ୍ଡ ଦଳ ଉତ୍ସବରେ ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିପାରିଛି। ଏହି ମେଳନ ଉତ୍ସବରେ ଦାମୋଦର ଜୀଉଙ୍କ ବିମାନ ସମେତ 37 କୋଟି ବିମାନ ଅଂଶଗ୍ରହଣ କରିଥିଲେ। ଥାନପତି ଠାକୁର ଦାମୋଦର ଜୀଉ ବସିବା ପରେ ବାକି ଠାକୁର ମେଳନ ପଡ଼ିଆରେ ବସିଥାନ୍ତି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳନ ପ୍ରତି ପଦଠାରୁ ଆରମ୍ଭ ହୋଇ ତୃତୀୟ ଦିନରେ ମେଳନ ଶେଷ ହୋଇଥାଏ। ଏହି ମେଳନରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଉପାନ୍ତ ଅଞ୍ଚଳରୁ 5ଟି ପଞ୍ଚାୟତରୁ 37ଟି ବିମାନ ସୁସଜ୍ଜିତ ହୋଇ ବିରାଟ ପଟୁଆରେ ଆତସବାଜି ଫୁଟାଇ ଢଲ କୀର୍ତ୍ତନ ତାଳେ ତାଳେ ମାଦଳ ବାଜା ଓ ସିଂହ ବାଜା ବଜାଇ ରାମଚଣ୍ଡୀ ପଡ଼ିଆରୁ ପ୍ରବେଶ କରିଥିଲେ ପ୍ରତିଦିନ ଠାକୁରଙ୍କ ବାଳଭୋଗ, ସନ୍ଧ୍ୟା ଆଳତୀ, ଭୋଜନ ଏବଂ କୀର୍ତ୍ତନ ଓ 13ଟି ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଉଛି। ମୁଖ୍ୟ ପୂଜକ ଭାବେ ଦାମୋଦର ପଣ୍ଡା ଏହି କାର୍ଯ୍ୟକ୍ରମ କରିଥାନ୍ତି। ପ୍ରତ୍ୟହ ଭୋଜନ, ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାର ଜଣାପଡ଼ିଛି। ମୁଁ ଶ୍ରୀ ଜୟନ୍ତ କୁମାର ମିଶ୍ର, ମୁଁ ଏ ବାଲିଖଣ୍ଡ ଚୌଧୁରୀ ଆସ ଜମିଦାର ପରିବାରର ଜନ୍ମ। ଏ ଦୀର୍ଘ ବ୍ରିଟିଶ ସମୟରୁ ଯିଏ ମେଳନ ହେଇଆସୁ, ମୋ ଜାଣିବାରେ ଯେ ଏଠି 16 ଶାସନ ଠାକୁର ଆସୁଥିଲେ, ବର୍ତ୍ତମାନ ମେଳନ ନାଁ ହେଲା ବାଲିଖଣ୍ଡ ଦୋଳୋତ୍ସବ। ବାଲିଖଣ୍ଡ ଦୋଳୋତ୍ସବ ଯେତେ ଖଣ୍ଡ ପ୍ରଗଣ ଚାଲିଥିଲା ସେହି ସମୟରେ ବାଲିଖଣ୍ଡ ହେଉଛି ଗୋଟେ ପ୍ରଗଣା ଥିଲା। ତେଣୁ ସେ ବାଲିଖଣ୍ଡ ହେଉଛି ନିର୍ଦ୍ଦିଷ୍ଟ ଗାଁ ନହେଲେ ମଧ୍ୟ ଇଏ ଅଞ୍ଚଳକୁ ବାଲିଖଣ୍ଡ ଠାକୁର ଆସୁଛନ୍ତି। 37 ମେଢ଼ ହେଉଛି ଠାକୁର ଆସୁଛନ୍ତି 5ଟି ପଞ୍ଚାୟତରୁ, ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା। ଚାଲିବ 3 ଦିନ ଧରି ଚାଲିବ। କ'ଣ କ'ଣ କାର୍ଯ୍ୟକ୍ରମ ଅଛି? କାର୍ଯ୍ୟକ୍ରମ ପ୍ରଥମେ ଠାକୁର ପ୍ରସେସନ୍ ଆସନ୍ତି, ସମସ୍ତେ ମହାଦେବ ପାଖରେ ଅଭିର ଦିଅନ୍ତି ଏବଂ ପ୍ରସେସନ୍ ଆସି ମା ରାମଚଣ୍ଡୀ ପାଖରେ ଅଭିର ଦେଇ ବ୍ରହ୍ମାଣ୍ଡରେ ସେମାନଙ୍କ ଥିବା ସ୍ଥିର ହୋଇଥିବା ଜାଗାରେ ସେମାନେ ଛିଡ଼ା ହୁଅନ୍ତି ଏବଂ ବାଣରୋଷିଣୀ କିଛି ସମସ୍ତଙ୍କ କମ୍ପିଟିସନ୍ ହୁଏ। ବାଣରୋଷିଣୀ ସରିଲା ପରେ ବ୍ରହ୍ମାଣ୍ଡରେ ଆସି ମଣ୍ଡପରେ ରହିଛି ବସନ୍ତି।